କିଏ ନୁହେଁ କାହା ସରି କେଶରୀ ସଙ୍ଗେ କରି ଗଣ୍ଡା ସଙ୍ଗେ ପଣ୍ଡା ଶଙ୍ଖ ସଙ୍ଗେ ଖଣ୍ଡା ମେଣ୍ଢା ସଙ୍ଗେ ବକରୀ ହଂସ ସଙ୍ଗେ ବକ ପିକ ସଙ୍ଗେ କାକ ବାଜ ସଙ୍ଗେ ତିତିରି ନାଗ ସଙ୍ଗେ ଧଣ୍ଡ ସ୍ୱାଦୀ ସଙ୍ଗେ ରାଣ୍ଡ କାଣ୍ଡ ସଙ୍ଗେ କଟାରୀ ମଣି ସଙ୍ଗେ କାଚ ମୁକ୍ତା ସଙ୍ଗେ କାଇଁଚ ବରାହ ସଙ୍ଗେ ଘୁଷୁରୀ ହୀରା ସଙ୍ଗେ କାଚ ସ୍ୱର୍ଣ୍ଣ ସଙ୍ଗେ ପିତ୍ତଳ ତରବାରୀ ସଙ୍ଗେ ଛୁରୀ ଜାର ସଙ୍ଗେ ନାରୀ ସାର ସଙ୍ଗେ ଭାଙ୍ଗ କଳସ୍ତ୍ରୀ ସାଙ୍ଗରେ ଦାରି ଭଦ୍ର ସଙ୍ଗେ ଚୋର ଚନ୍ଦ୍ର ସଙ୍ଗେ ତାରା ରାଘବ ସଙ୍ଗେ ସଫରୀ କୁଙ୍କୁମ ସଙ୍ଗେ ହରିଦ୍ରା ରଙ୍ଗ କାହାଳି ସଙ୍ଗେ ତୁରୀ ସମାନ ନୁହନ୍ତି।